ଦାନଗତି ବ୍ଲକ ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ହେବାକୁ ଥିବା କଳିଙ୍ଗନଗର ମହୋତ୍ସବକୁ ପଞ୍ଚାୟତ ପ୍ରତିନିଧିମାନେ ବିରୋଧ କରିଛନ୍ତି। ସରପଞ୍ଚ ବାବୁଲି ନାଟିଆ ଓ ସମିତି ସଭ୍ୟ ବୈନ ରାଉତ ସେମାନଙ୍କ ପଞ୍ଚାୟତରେ ଥିବା ସମସ୍ୟା ଉନ୍ନୟନ କାର୍ଯ୍ୟ ନ ହେବା ପ୍ରତିବାଦରେ ଏଭଳି ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଖଡ଼େଇ ପାତର ଅନ୍ତର କରି ଏଭଳି କରିବା ଦ୍ୱାରା ପଞ୍ଚାୟତର ବିକାଶରେ ବାଧା ଉପୁଜୁଛି। ଆଗାମୀ ଦିନରେ କଳିଙ୍ଗନଗର ମହୋତ୍ସବ ସେମାନଙ୍କ ପଞ୍ଚାୟତ ତେଲିବାଳି ଗାଁ ପାଖ ମହାପାଟ ପଡ଼ିଆରେ ଅନୁଷ୍ଠିତ ହେବ, ଆଉ ଏହା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରୁ କୋଟି କୋଟି ଟଙ୍କା ଆଣି ଏଠାରେ ନାଚକୁଦ କରାଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଠି ମହୋତ୍ସବ ହେଉଛି ସେହି ସ୍ଥାନରୁ 50 ମିଟର ଦୂର ରହୁଥିବା ଗରିବ ମଣିଷର ମୁଣ୍ଡ ଉପରେ ଚାଳ ନଥିବା ବେଳେ ଏ ବ୍ୟୟବହୁଳ ମହୋତ୍ସବ କରାଯାଉଛି କାହା ପାଇଁ ବୋଲି ପ୍ରଶ୍ନ କରିଥିଲେ। ସେହି ଅର୍ଥ ପଞ୍ଚାୟତର ଗରିବ ଗୁରୁବା ଲୋକଙ୍କ ମଧ୍ୟରେ ବାଣ୍ଟିଦେଲେ ବରଂ ଲୋକେ ଉପକୃତ ହୁଅନ୍ତି, କିନ୍ତୁ ତା ନ କରି ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଭଳି ମହୋତ୍ସବକୁ ଆଳ କରାଯାଉଛି। ଯଦି ଖୁବ୍ ଶୀଘ୍ର ମଙ୍ଗଳପୁର ପଞ୍ଚାୟତରେ ହେଉଥିବା ଅବିଚାରର ଅନ୍ତ ନ ଘଟେ, ତେବେ କୌଣସି ପରିସ୍ଥିତିରେ ବି ମହୋତ୍ସବକୁ କରାଇ ଦିଆଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। କୌଣସି ଗରିବ ଲୋକର କେମିତି ତାର ଘର ଖଣ୍ଡେ ମିଳିବ ସେ ଦାୟିତ୍ୱ ନାହିଁ। ଏଠିକାର ଆଦିବାସୀମାନେ 40 ବର୍ଷ ହେଲା ରହିଥିଲେ ବି ସେମାନଙ୍କ ପାଇଁ ପଟା ନାହିଁ। ଯିଏକି ସେ ଆଡମିନିଷ୍ଟର ଅଛନ୍ତି ଏଠି, ମୋ ପଞ୍ଚାୟତର ସମସ୍ତ ଗାଁକୁ ସଂଯୋଗ କରୁଥିବା ରାସ୍ତା ଥିଲେ ବି, ଆଉ ଥରକୁ 5 ଥର ଆମେ ଲିଖିତ ଭାବରେ ଅଭିଯୋଗ ଦେଲା ପରେ ବି ସେ ରାସ୍ତା କାମ ହେଉନାହିଁ। ଆମେ ଏ ମହୋତ୍ସବକୁ ବୟକଟ୍ କରିବୁ, ଏବଂ ଯଦି ସମସ୍ତ ପ୍ଲାଣ୍ଟ ଆଉ ମନ୍ତ୍ରୀ ନିଜେ ବସିକି ବୈଠକ କରିକି CSR ଫଣ୍ଡରୁ ଆମର ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଘର, ତାଙ୍କର ପିଇବା ପାଣି ସବୁ ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ମହୋତ୍ସବ ବିରୋଧ କରିବା କାରଣ ଗତ ବର୍ଷ ଯେଉଁ ହେଇଥିଲା 23 ମସିହାରେ ଯେଉଁ କଳିଙ୍ଗ ମହୋତ୍ସବ ହେଇଥିଲା, ସେଥିରେ ତାଙ୍କର ଆୟବ୍ୟୟ ହିସାବ ଆମେ RTIରେ EDMକୁ ମାଗିଥିଲୁ। EDM ଆମକୁ ଡାଇରେକ୍ଟ କହିଲେ ଯେ ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ, ତେଣୁକରି ଆମେ ତୁମକୁ ହିସାବ ଦେଇପାରିବୁ ନାହିଁ। ତେଣୁକରି ମୋର ଏଠି ପଚାରିଅଛି, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ ତାହେଲେ ଏଇ ପ୍ରୋଗ୍ରାମଟି କାହା ସ୍ୱାର୍ଥରେ ହେଉଥିଲା ଆଉ ପଇସା କେଉଁଠୁ ଆସୁଥିଲା, ସେ ହିସାବଟି ଆମେ ମାଗିଥିଲୁ। ଆଜି ଯେଉଁ କଳିଙ୍ଗନଗର ମହୋତ୍ସବ ହେବାକୁ ଯାଉଛି ତାର ହିସାବ ଆମକୁ ତା ପୂର୍ବରୁ ନଦେଲେ ଆମେ ଏହାକୁ ଘୋର ବିରୋଧ କରିବୁ। ଆମର ଦାବି ରହୁଛି ଯଦି କମ୍ପାନୀ ଠାରୁ ମହୋତ୍ସବ ନାଁରେ 20 କୋଟି ଟଙ୍କା ଆଣୁଛନ୍ତି, 20 କୋଟି ଟଙ୍କା ଫଙ୍କସନ୍ କରୁଛନ୍ତି, ମହୋତ୍ସବ କରୁଛନ୍ତି, ବାକି 9 କୋଟି ଟଙ୍କା ମହୋତ୍ସବ ଚାରିକର ଯେଉଁ ଲୋକମାନେ ଅଛନ୍ତି, ବିଶେଷ କରି ତେଲିବାଳି ଗାଁ ଯେଉଁ ଗାଁରେ ଆଦିମ ଲୋକ ହେଉଛନ୍ତି ଦେଉରୀ ସମ୍ପ୍ରଦାୟର, ଏବଂ ଆଦିବାସୀ ଭାଇମାନେ ଅଛନ୍ତି ଗରିବ ଭାଇମାନେ, ଆଉ 9 କୋଟି ମହୋତ୍ସବ ଚାରିକର ଗରିବ ଲୋକ ଯେତେବେଳେ ଖାଇବାକୁ ପାଉନାହାନ୍ତି, ସେଠି ଆମେ ନାଚ କଲେ ନାଚର ମୂଲ୍ୟ କ'ଣ ରହିବ? ନାଚ କରୁଥିବା ଜାଗାରେ ତ ଲୋକ ଖାଇବାକୁ ପାଉନାହାନ୍ତି। ତେଣୁ କାରଖାନାରୁ ଯେଉଁ ପଇସା ଦେଉଛନ୍ତି ମହୋତ୍ସବ ପାଇଁ, ତାକୁ ଦୟାକରି ସେଇ ମଙ୍ଗଳପୁର ପଞ୍ଚାୟତର ବିଶେଷ କରି ତେଲିବାଳି ଗାଁର ଯେଉଁ ଗାଁରେ ମହୋତ୍ସବ ହେଉଛି ସେଠିକା ଗରିବ ଲୋକଙ୍କର ଉପକାର କରାଯାଉ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।